ଆପଣ ଯିଏ ବି ହେଇଥାଉ ମୁଁ କିନ୍ତୁ ଜାଣିନି ଆପଣ ସବୁବେଳେ ରାତି 12ଟା ବାଜିଲାଣି, ରାତି 12ଟା ବେଳେ ଆପଣ ଡେଲି ଓଡ଼ିଆରେ ମେସେଜ୍ କରିଛନ୍ତି, ତୁ ଜୀବନ ସାରା ତୁ ଗରିବ ହୋଇକି ରହିବୁ, ଜୀବନ ସାରା ତୁ ସିକ୍ୟୁରିଟି କରିବୁ, ଜୀବନ ସାରା ଲାଷ୍ଟରେ ତୁ ବିଲରେ ଚାଷ କରିବୁ, ତା ଛଡ଼ା କିଛି କରିପାରିବୁନି। ଠିକ୍ ଅଛି, ସବୁବେଳେ ଆପଣ ମୋତେ କାହିଁକି କହୁଛନ୍ତି ମୁଁ ଗରିବ ବୋଲି? ମୁଁ ଆପଣଙ୍କୁ ଏଇ କାରଣ ରେସ୍ପେକ୍ଟ ଦେଉଛି, ମୁଁ ଚାହିଁନି ଆପଣଙ୍କ ଆଇଡ଼ି ଏବେ ମୋ ସାଙ୍ଗମାନଙ୍କୁ ଦେଇପାରିବି, କିନ୍ତୁ ମୁଁ ଏଇଥି କାରଣରୁ ଦେଉନି ନା ମୋ ସାଙ୍ଗ ଗୁଡ଼ା ସବୁ ବିଛୁଆତି, ପୁରା ଦଳି ଦେଲା ଭଳିଆ ଦଳି ଦେବେ। ସେଇଥିପାଇଁ ଆପଣ କମନ ୱାର୍ଡ଼, ମୁଁ ତ ଗରିବ ଆପଣ ଜାଣିଛନ୍ତି, ମୋ ବିଷୟରେ ସବୁ ଜାଣିଛନ୍ତି। ଜାଣିଲା ପରେ ମୋତେ ଆପଣ ମେସେଜ୍ କାହିଁକି କରୁଛନ୍ତି କି ତୁ ଗରିବ ବିଲର କାମ କରିବୁ, ସିକ୍ୟୁରିଟି କରିବୁ? ଏହାର କହିବାର ମତଲବଟା କ'ଣ? ଏ ସିକ୍ୟୁରିଟି ଅଛନ୍ତି ବୋଲି ଆପଣମାନେ ଶାନ୍ତିରେ ଟିକେ ଶୋଇପାରୁଛନ୍ତି କି ବସିପାରୁଛନ୍ତି। ଯଦି ବୁଡ଼ରେ ରଖି ସିକ୍ୟୁରିଟି ନ ରହିବେ କି ଆଜି ପର୍ଯ୍ୟନ୍ତ ଆପଣ କ'ଣ ବି ଶାନ୍ତିରେ ବସିପାରିଥାନ୍ତେ? କ'ଣ ନା ବିଲରେ, ଆରେ ବିଲରେ କେହି ଜଣେ ଚାଷ କରୁଛି ବୋଲି ତ ଆପଣ ଦାନା ଗଣ୍ଡେ ପେଟକୁ ଯାଉଛି। ଆପଣ ମୋତେ କ'ଣ ଗରିବ କହୁଛନ୍ତି? ଆପଣ ନିଜେ ଜଣେ ଗରିବ। ଦିନେ ନା ଦିନେ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଉଛି, ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ ଗୋଟେ ଦାନା ବି ମିଳିବନି ହେଲା। ଯେଉଁ ଗରିବମାନଙ୍କୁ କହୁନ ଗରିବ ଏ ଦୁନିଆରେ ତ ସମସ୍ତେ ଗରିବ, କିଏ ଧନୀ? ଯିଏ ଉପର ବାଲା ଏକମାତ୍ର ସେଇ ହେଉଛି ଧନୀ। ଏଇଟା ଆପଣଙ୍କୁ କ'ଣ ଜଣା? ମୋ ମୁଣ୍ଡରେ କିଛି ଜ୍ଞାନ ଅଛି ନା ନାହିଁ? ମୁଁ ଯେଉଁ 12ଟା ବେଳେ ମୋତେ ଚିଡ଼ିବା ପାଇଁ ଯେଉଁ ମେସେଜ୍ କରିଦେଉଛନ୍ତି କି ମୁଁ ଯେଉଁ ଗରିବ, ମୁଁ ତ ଗରିବ ମୁଁ ଜାଣିଛି, ମୋତେ ମେସେଜ୍ କରିବାର ଆବଶ୍ୟକତା କ'ଣ? ମୁଁ ଚାହିଁଲେ ଏଇଖିଣା ଆପଣଙ୍କ ଆଇଡ଼ି ମୋ ସବୁ ସାଙ୍ଗମାନଙ୍କୁ ଦେଇପାରିବି, କିନ୍ତୁ ଏଇଥି କାରଣ ମୁଁ ଛାଡ଼ି ଦେଉଛି କାରଣ ମୁଁ ଭାବି ଚିନ୍ତିକି ଏଇଥିପାଇଁ ଭିଡ଼ିଓ କରିକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ସେକେଣ୍ଡ ଟାଇମ୍ ଏମିତି ମେସେଜ୍ ଆପଣ କରନ୍ତୁନି। ଗରିବ ମତଲବ କିଛି ବୁଝିଛନ୍ତି ନା? ଗରିବ ମତଲବ, ଗରିବ ମାନେ କ'ଣ? ତ ଜାଣିଛନ୍ତି ଆମ ଗରିବ, ଆମର ପଇସା ନାହିଁ, ମୁଁ ଗରିବ, ସେଥିରେ ଅସୁବିଧା କ'ଣ ଅଛି?